ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଆସିକି କ'ଣ ପାଇଁ ଲିଙ୍ଗ ଦର୍ଶନ କରିବା ପାଇଁ ଗଲି ନାହିଁ, ଆପଣମାନଙ୍କୁ କହୁଛି। ସମସ୍ତେ ଆମେ ରେଡି ହେଇ ବାହାରି ପଡ଼ିଲେ ସକାଳୁ ସକାଳୁ ବାଲେଶ୍ୱର ଯିବା। ଗାଡ଼ିରେ ସିନା ବସି ପଡ଼ିଲୁ, କିନ୍ତୁ ବାଲେଶ୍ୱରର କେଉଁ ଜାଗା ପ୍ରଥମେ ବୁଲିବାକୁ ଯିବୁ ଆମେ ଭାବିନଥିଲୁ। ଆମ ଘରଠାରୁ ବାଲେଶ୍ୱର ଏତେ ପାଖରେ ଥାଇକି ବି ଆମ ବୋଉ କେବେ ପିଲାବେଳୁ ବାଲେଶ୍ୱର ଯାଇନଥିଲେ। ଏମିତି କଥା ହଉ ପହଞ୍ଚି ଯାଇଥିଲୁ ଆମେ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର। ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ଯିବାର କାରଣ ହେଲା, ଦିଦି କାହ୍ନା ପାଇଁ ମାନସିକ ରଖିଥିଲେ। ଯେହେତୁ 7-8 ବର୍ଷ ହେଇଗଲାଣି, କିନ୍ତୁ ମାନସିକ ପୁରା କରିପାରିନଥିଲେ। ଭାବିଲୁ ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ପଳେଇଯିବୁ ଆଉ ହେଠୁ ଭୋଗ କରିକି ପଳେଇ ଆସିବୁ। କଥା ହଉ ଭୁଲି ଯାଇଛି, ଆପଣମାନେ ଏଯାଏଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନାହିଁ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଅବସ୍ଥିତ, ସେଥିପାଇଁ ଆମକୁ ବହୁତ ଉପରକୁ ଉପରକୁ ଚଢ଼ିବାକୁ। ଆଗର ସମସ୍ତେ ଚାଲିକି ପଳେଇଥିଲେ, କିନ୍ତୁ ବୋଉ ମୁଁ ଟିକେ ପଛେଇ ଯାଇଥିଲେ। ସେମାନେ ଆଗ ଯାଇକି ଟିକେଟ୍ କରିକି ପଳେଇ ଯାଇଥିଲେ ଭୋଗ କରି। ସେଠୁ ଥାଇକି ସେମାନେ ଫୋନ କଲେ ଯେ ଲମ୍ବା ଲାଇନ୍ ଲାଗିଛି ଲିଙ୍ଗ ଛୁଇଁବା। ସେ ଲାଇନ୍ କଥା ଶୁଣିକି ମତେ ତ ଛାନିଆ ମାନିଆ ଲାଗିଲା। 300ରୁ ଅଧିକ ପାହାଚ ଚଢିକି ଏଇ ଯୋଉ ଖରାରେ ଲାଇନ୍ ଦେଇକି ଲିଙ୍ଗ ଛୁଇଁବା ମୋ ପକ୍ଷେ ତ ସମ୍ଭବ ନଥିଲା। ଠାକୁରଙ୍କୁ ସେଇଠି ଜୁହାର ହେଇ ପଡିଲି ଆଉ ପାଖରେ ଥିବା ଦୋକାନକୁ କିଛି କିଣାକିଣି କରିବା ପାଇଁ ପଳେଇ ଆସିଲି। ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, ତାଙ୍କ ପାଇଁ ଏଇ ଛୋଟିଆ। ଆମ ପଞ୍ଚଲିଙ୍ଗେଶ୍ୱର ସମୁଦାୟ କେତୋଟି ପାହାଚ ଅଛି, ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।